ଭଲ ଲାଗୁଛି। ପିଛା ସବୁବେଳେ ଲାଗିଲୁ ଆଉ ମୁଁ କେମିତି ବରା କରିବି ତ ଚଞ୍ଚଳ ଖାଇବୁ। ମାନୁ ବିରି ଫେଣା ସରିଲାଣି। ଧନିଆ ପତ୍ର ଭୃସଙ୍ଗା ପତ୍ର ଆଉ ଅଦା କଞ୍ଚା ଲଙ୍କା ଗୋଳେଇ ଦେବି। ମାନୁ ଏତେ ବଡ଼ ବଡ଼ ଲଙ୍କା ଦେଇଛୁ ଟିକେ ଛୋଟ ଛୋଟ କିରି କାଟିକିରି ଦେ। ମା ପୁଅଙ୍କର ତ ଲଙ୍କା ନହେଲେ ଭାତ ଯିବନି ଆଉ। ବରା ଏଥର ପକେଇ ଦଉଛି। ପିଠା ପତିଆ ନାଗେ ନାଗେ ମାରୁଥିବୁ ନହେଲେ ନାଇଁ ବରା ତଳେ ଲାଗିଯିବ। ଏଇଭଳିଆ ବରା ଛାଣିବୁ। ଆଉ ଟିକେ ସମୟ ଗଲା ପରେ ବରାଟା ଟିକେ ପାଚିଗଲା ପରେ ତାକୁ ଓଲଟ ପାଲଟ କରି ଛାଣି ଦେବ। ସିଏ ହେଇଗଲାଣି, ଚାଲ ତାକୁ ଏଥର ଛାଣି ନେବା। ଏପଟେ ବୋଉ ବରା ଛାଣିଲଣି, ଏପଟେ ମୋ ପାଟି ଖାଲି ଲ ଲ ହଉଛି କେମିତି ତାକୁ ଖାଇବି। ବରା ମଟର ଟିକେ ଚଟଣି ଖାଇଦେଲେ ଆହା ଆତ୍ମା ପୁରା ଶାନ୍ତି। ମୋ ନାତୁଣୀ ଖାଇସାରିଲେ ତେମେ ଯିଏ ଖାଇବ। ବୁଟ ଡାଲି ଚଟଣି ଗ୍ରାଇଣ୍ଡିଙ୍ଗ ହେଇ ରଖାଯାଇଛି, ଚାଲ ଫୁଟଣା କରିବା। ପଞ୍ଚୁ ଫୁଟଣା ସବୁ ପଡ଼ିଗଲା। ପଞ୍ଚୁ ଫୁଟଣା ଟିକେ ତାତିଗଲେ ଚଟଣି ଦିହରେ ଅଜାଡ଼ି ଦେବା। ତା ଦେହରେ ଭଲକିରି ଟିକେ ଫେଣ୍ଟି ଦେବା। ବୋଉଙ୍କ ଦ୍ୱାରା ପ୍ରସ୍ତୁତ ହେଇଗଲା ଆମର ଚଟପଟା ଚଟଣି। ମା ଚଟା ଚଟା ଲାଗିବ। ମା ତ ପୋକ ହେଇଗଲେ। ମା ଚଟଣି ହେଇଯାଇଛି, ହେଲେ ଅଦା ଛେଚୁଛି ତରକାରୀ ଟିକେ ବନେଇଦେଲେ ହେଇଗଲା। ଏବେ ତରକାରୀ ହେଇଗଲା। ମାନୁ ଝିଅକୁ ଟିକେ ଡାକେ। ହେଇଗଲାଣି, ମୁଁ ନେଇକିରି ଯାଉଛି ଚାଖେ କଣ ଲାଗୁଛି। ଆମ ବୋଉଙ୍କ ଦ୍ୱାରା ଏବେ ରେଡି ହେଇଗଲା ଛଟପଟ ବରାକୁ ଟକମକ ଘୁଗୁନି ତା ସହିତ ଚଟପଟା ଚଟଣି। ଥଣ୍ଡା ହେଇଗଲାଣି ମା, ମୁଁ ଚଟଉଛି ଟିକେ ଚାଖୁନୁ କଣ ଲାଗୁଛି। ଏ ଚଟଣି ଟିକେ ଚାଟେ କଣ ଲାଗୁଛି ମା। ବଢିଆ ଲାଗୁଛି। ରାଧା ଖାଇଲା ଛଟପଟ ବରାକୁ ଟକମକ ମଟର ଆଉ ଚଟପଟା ଚଟଣି। ଦେଖନ୍ତୁ ଖାଇକି କେମିତି ନାଚୁଛି। ଆପଣ ମାନେ ବି ଘରେ ବନାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ରାଧେ କୃଷ୍ଣ।